ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ନିମକି। ନିମକି ପାଇଁ ଆମେ ନେଇଛେ କିଛି ମଇଦା, ତେଲ, କଳା ଜିରା, ଆବଶ୍ୟକ ଅନୁସାରେ ପାଣି, ଆବଶ୍ୟକ ଅନୁସାରେ ଲୁଣ। ଏବେ ଆମେ ଗୋଟେ ବାଉଲରେ ମଇଦା କିଛି ନେଇଛୁ, ସେଥିରେ କଳା ଜିରା ଦେଇକି ଏବେ ଆବଶ୍ୟକ ଅନୁସାରେ ଲୁଣ ଦେବେ, କିଛି ତେଲ ଦେଇକି ଆମେ ଭଲ ଭାବେ ତାକୁ ଫେଣ୍ଟି ଦେବା। ଦେଖନ୍ତୁ, ଭଲ ଭାବେ ଏଇଭଳିଆ ଦଳିବେ ହାତର। ଦେଖନ୍ତୁ ମୁଁ କେମିତି କରୁଛି, ପୁରା ଭଲ ଭାବେ ଏଇଭଳିଆ ଦଳିବେ ହାତରେ, ଏମିତି କରି ପୁରା ତେଲ ଆଉ ମଇଦା ସବୁ ପୁରା ଫେଣ୍ଟି ଦେବେ। ଦେଖନ୍ତୁ, ଏଇଭଳିଆ ମୁଠେଇକି ଧରିବେ, ଏଇଭଳିଆ ତାପରେ ଚାପି ଦେବେ, ଦେଖିବେ କେମିତି ଭାଙ୍ଗିଯିବ। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, ଏଇଭଳିଆ କଲେ ନିମକିଟା ଖୁସମୁସିଆ ହେବ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳେଇ ନେବା। ଦେଖନ୍ତୁ ମୁଁ କେମିତି ଅଳ୍ପ ଅଳ୍ପ ପାଣି ଦେଉଛି। ଦେଖନ୍ତୁ, ଏଇଭଳିଆ ଦଳିବେ। ମୁଁ ଏବେ ପୁରା ଦଳି ନେଇଛି। ଏବେ ଆମେ ଛୋଟ ଛୋଟ ଗୋଳା କରିନେବା। ମଇଦା କିଛି ନେଇକି ଆମେ ତାକୁ ଏବେ ବେଲିବା, ପୁରା ପତଳା ପତଳା କରିବେ। ଦେଖନ୍ତୁ, ଦେଖନ୍ତୁ ମୁଁ କେଭଳିଆ ବେଲୁଛି। ବେଶୀ ଟିକେ ମଇଦା ନେବେ। ଦେଖନ୍ତୁ, ବେଶିକା ନେଲେ ଆଉ ଲାଗିବନି ବେଲଣ ଗାଡ଼ି ବେଲଣ ପଡ଼ିରେ। ପୁରା ପତଳା ପତଳା କରିବେ। ଦେଖନ୍ତୁ, ମୁଁ 3 ଫୋଲ୍ଡ କରିଦେଲି। ଏବେ ଟିକେ ଗୋଟେ କୋଣରେ ଚାପି ଦେବେ। ଚାପିଦେଲେ ଆଉ ନିମକିଟା ଖୋଲିଯିବନି। ଦେଖନ୍ତୁ, ବେଶିକା ମଇଦା ନେବେ। ଆଉ ଥରେ ମୁଁ ବେଲିକି ଦେଖୁଛି ଆପଣଙ୍କୁ। ପୁରା ପତଳା ପତଳା କରିବେ। ପତଳା କରିବେ, ପତଳା କଲେ ମଝି ଅଂଶଟା ଭଲ ଭାବେ ହେବ, ନହେଲେ କଞ୍ଚା ରହିଯିବ। ଦେଖନ୍ତୁ, ମଝିଟା କଞ୍ଚା ରହିଯିବ। ଦେଖନ୍ତୁ, ଆଉ ଥରେ ମୁଁ କେମିତି 3 ଫୋଲ୍ଡ କରିନେଲି। ଗୋଟେ ସାଇଡ଼୍ରେ ଚାପି ନେବେ। ଦେଖନ୍ତୁ, ମୁଁ ବେଲିକି ରଖିଛି। ଏବେ କଡ଼େଇରେ ତେଲ ଗରମ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଅଧିକା ତେଲ ଗରମ କରିଦେଲେ ସେ ହେଇଯିବ, ଉପରେ ହେଇଯିବ କିନ୍ତୁ ଭିତରେ କଞ୍ଚା ରହିଯିବ। ତେଣୁ ମିଡ଼ିୟମ୍ ପୁରା ରଖିବେ। ମିଡ଼ିୟମ୍ରେ ଛାଣିଲେ ଆସ୍ତେ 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 ହେବ, ଉପରେ ବି ହେବ, ଭିତରେ ବି ହେଇଯିବ। ନହେଲେ ଭିତରଟା କଞ୍ଚା ରହିଯିବ, ଖାଇଲା ବେଳକୁ ଭଲ ଲାଗିବନି। ଦେଖନ୍ତୁ, ମୁଁ ଓଲଟି ନେଉଛି। କିଛି ସମୟ ଲାଗିବ, କିନ୍ତୁ ଆପଣ ହାଇ ଫ୍ଲେମ୍ରେ କଲେ ଉପରେ ପୁରା ହେଇଯିବ କିନ୍ତୁ ଭିତରେ କଞ୍ଚା ରହିଯାଇଥିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ନିମକି। ଦେଖନ୍ତୁ, ଆମେ ଗୋଟେ ବାଉଲରେ ଖୋଲି ନେଲୁ, ପୁରା ଦୋକାନ ଷ୍ଟାଇଲରେ ନିମକି। ଏବେ ତିଆରି ହେଇଗଲା ଦୋକାନରେ ବିକ୍ରି ହେଉଥିବା ନିମକି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।